ଜୟ ମହାବୀର ଜୀ କି, ଜୟ ମହାବୀର ଜୀ କି, ଜୟ ପ୍ରଭୁ ଶ୍ରୀ ରଘୁନାଥ କି ଜୟ। ବନ୍ଦେ କମାର, ଜୟ ବନ୍ଦେ କମାର। ଆମେ ଆଉ ଖାସ କରି ବିଶ୍ୱ ପ୍ରସିଦ୍ଧ ଏଇଟା ତ ହେଇସାରିଛି ବର୍ତ୍ତମାନ କଳା ସଂସ୍କୃତି ଉପରେ ଦଶପଲ୍ଲା ଏରିଆ, ଆଉ ରାଜ୍ୟ ସରକାରଙ୍କର ବର୍ତ୍ତମାନ ସ୍ୱୀକୃତି ମିଳିସାରିଛି। ଆଉ ବାଣ ତ ପ୍ରତିବର୍ଷ ହିଁ ଫୁଟେ ବହୁତ। ଏ ବର୍ଷ ବି ବହୁତ ବାଣ ଫୁଟିଛି। ବହୁତ ଏନ୍ଜୟ କରୁ, ଖାଇବା ପିଇବାଠୁ ସବୁ କିଛି ବହୁତ ଏନ୍ଜୟ କରୁ। ଏଠି ଆମର ବହୁତ ବଢ଼ିଆ ସଜାସଜି ହେଇଛି, ବହୁତ ବଢ଼ିଆ ସୁନ୍ଦର ତିଆରି ହେଇଛି। ବାଣ, ପୂଜା ହେବା, ଭଜନ କୀର୍ତ୍ତନ ଆଉ ଖାଇବା, ଦୋଳି ସବୁ ବଢ଼ିଆ ଲାଗୁଛି। ଆମର ଦଶପଲ୍ଲା ଏକ ଗଡ଼ଜାତ ଅଞ୍ଚଳ। ଏହା 1802 ମସିହାରୁ ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାର ପ୍ରଚଳିତ ହେଇ ଆସିଛି। ବିଗତ ଦିନ ଧରି ଦଶପଲ୍ଲାର ଐତିହ୍ୟ, କଳା, ସଂସ୍କୃତିକି ନେଇ ଏହି ଓଡ଼ିଶା ଭାରତ ପ୍ରସିଦ୍ଧ ହେବାରେ ଶ୍ରେୟ ନେଇଛି। ଦଶପଲ୍ଲାବାସୀଙ୍କର, କଳାକାରଙ୍କର ଏହା ଏକ ସୁନାମ। ଗତ ବର୍ଷ ଲିମ୍କା ବୁକ୍ରେ ଏକ ରେକର୍ଡ଼ ସ୍ଥାନ କରିବା ପାଇଁ ତାଙ୍କର ଟିମ୍ ଆସିକି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର ସୂଚନା ବିଭାଗ ଏବଂ କେନ୍ଦ୍ର ସରକାରଙ୍କର ଲୋକ ସୂଚନା ବିଭାଗ ଏହାକୁ ଓଡ଼ିଶାର ସର୍ବପୁରାତନ ଏବଂ ଭାରତର ଦ୍ୱିତୀୟ ସର୍ବପୁରାତନର ଲୋକମଞ୍ଚର ମାନ୍ୟତା ପ୍ରଦାନ କରିଛି। ଏବଂ ରାମନବମୀ ଠାରୁ ଆଜିର ଏହି ଲଙ୍କାପୋଡ଼ି ଯାତ୍ରା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନିପୁଣ ଭାବେ ଅଭିହିତ କରାଯାଏ। ଏବଂ ଆସନ୍ତା କାଲି ଲଙ୍କାପୋଡ଼ିର ପରଦିନ ଏଠି ରାମାଭିଷେକ ହୁଅନ୍ତି। ଏହାର ନୈପୁଣ୍ୟତା 35 ଫୁଟର କାଷ୍ଠ ନିର୍ମିତ ରାବଣ, ଯାହାକି 2 ବର୍ଷ 200 ବର୍ଷ ତଳ ପୁରୁଣା। ଏବଂ ଏହାର ପୁଷ୍ପକ ଯାନ ଏକ ନିଆରା, ବୈଜ୍ଞାନିକମାନଙ୍କର ଠାରୁ ଆହୁରି ତୀକ୍ଷ୍ଣ କାରିଗରରେ ସେ ପୁରୁଣା ଭାବରେ ଏହାକୁ ନିଖୁଣ ଭାବରେ କରାଯାଇଛି, ଯାହାକି ଆପଣଙ୍କର ଆଜିର ଯୁଗରେ ଏହାକୁ ଦେଖିବାର କିଛି ତାତ୍ପର୍ଯ୍ୟ ରହିଛି। ଏବଂ ଏହି ଚଳନ୍ତା ରାବଣ ଏବଂ ପୁଷ୍ପକ ବିମାନ ସହିତ ଏହାର କଳା ସଂସ୍କୃତି ବିଭିନ୍ନ ଐତିହ୍ୟକୁ ନେଇ ପର୍ଯ୍ୟବେସିତ। ଯେମିତି ଆପଣ ସୀତା ଯେଉଁଦିନ ହରଣ ହେବେ, ସେଇଦିନ ହିଁ ରାବଣର ଏଠି ଜନ୍ମ ଲାଭ କରେ ଏବଂ କାଷ୍ଠ ନିର୍ମିତ ରାବଣ ସେଇଦିନ ହିଁ ତିଆରି ହୁଏ। ଏବଂ ଏହାର ଏକ ମୁଖ୍ୟ ଆକର୍ଷଣ ରହିଲା, ଲଙ୍କାପୋଡ଼ି ଦିନ ଏହାର ଏକ ବ୍ରହ୍ମାସ୍ତ୍ର ଥାଏ, ଯେଉଁ ବ୍ରହ୍ମାସ୍ତ୍ର କି ଆମର ରାବଣ ଏଇ ରାମାୟଣ କଥା ଅନୁସାରେ ରାମଙ୍କ ତୁରୀଣରୁ ଯିବ, ରାବଣଙ୍କୁ ଧ୍ୱଂସ କରି ସତ୍ୟର ଜୟ କଲା ପରେ ସେ ପୁଣି ତୁରୀଣରେ ଆସି ବିଶ୍ରାମ ଗ୍ରହଣ କରିବ। ଯେତେବେଳେ ଲଙ୍କାଗଡ଼କୁ ଆସିଲେ, ରାବଣକୁ ବଧ କରିସାରିବା ପରେ ସେଠାରେ ତାଙ୍କର ସୀତାଙ୍କୁ ନେଇ ଅଗ୍ନି ପରୀକ୍ଷା କରାଯାଇଥାଏ। ଅଗ୍ନି ପରୀକ୍ଷା ସରିଲା ପରେ ଆମର ଅରଟି ବିମାନ, ପୁଷ୍ପ ବିମାନରେ ଫେରିଯାଆନ୍ତି ଅଯୋଧ୍ୟାକୁ।